मोदी मंत्र को राज्यर आसंता काली प्रधानमंत्री वीडियो कॉन्फ्रेंस जरिए स्कूल एवं कॉलेज पिलांक सह आलोचना करिबार कार्यक्रम रही। कार्यक्रम में प्रधानमंत्री परीक्षार्थी मानकु टिप्स देबे बोले जणा पड़छि। छात्र छात्री माने जेभली एई कार्यक्रम को सुविधा रे देखि पारिबे सेतिपई सु बंदोबस्त करबा लागि किछि दिन तले केन्द्र मानव संबल विकास मंत्री प्रकाश जावडेकर राज्य सरकार मानकु चिठी लेखि अनुरोध करथिले। ते परीक्षा समय होइतिबारु एबे स्कूल गुडीक रे सेभली कोनोसी कार्यक्रम करा जाय पारिबो नाही बोली स्कूल ओ गणशिक्षा मंत्री बद्री नारायण पात्र कहिछन्ति। ଆମକୁ ଆଗରୁ ଜାଭେଦକର ଚିଠି ଲେଖିଥିଲେ ଏଭଳି ଗୋଟେ ଆୟୋଜନ କରିବା ପାଇଁ। କଥା ହେଉଛି ପରୀକ୍ଷା ସମୟ, ପିଲାମାନଙ୍କୁ ଏଇ ସମୟରେ ଏଇ କାମରେ ଲଗାଇବା ପାଇଁ ଉଚିତ ମନେ କରୁନୁ। ପରୀକ୍ଷା ସଂକ୍ରାନ୍ତରେ ସବୁ ଟିପ୍ସ ତ ପିଲା ପାଇଛନ୍ତି, ଆଗରୁ ବି ପାଇଛନ୍ତି, ତେଣୁ ପ୍ରଧାନମନ୍ତ୍ରୀଙ୍କୁ ଶୁଣିବ ମନା କିଛି ନାହିଁ। ସମସ୍ତଙ୍କ ଘରେ ଟିଭି ଅଛି, ଯିଏ ଯେଉଁଠି ଶୁଣିବ ମନା ନାହିଁ। ଏଇଟା ତ କେଉଁ ନିର୍ଦ୍ଦିଷ୍ଟ ଚ୍ୟାନେଲ ଆସିବ ନାହିଁ ଯେ ଲୋକମାନେ ଶୁଣିବେନି, ଏମିତି କିଛି ନାହିଁ। ସ୍କୁଲରେ କିଛି କାର୍ଯ୍ୟକ୍ରମ ସ୍ୱତନ୍ତ୍ର କରାଯାଉନି, ଜାଭଡେକର ଲେଖିଥିଲେ ସ୍କୁଲରେ କରିବା ପାଇଁ ବୋଧେ ନା, ସେମିତି ହେଇପାରିବନି। ବର୍ତ୍ତମାନ ପରୀକ୍ଷା ସମୟରେ କରିବାଟା ଉଚିତ ହେବନି। ତାପରେ ଇଏ କଥା ଖରାପ ବୋଲି ତ ଆଗେ ବିଜେପି ଲୋକମାନେ ସେତେବେଳେ ନିନ୍ଦା କଲେ, ଯେତେବେଳେ ମନ୍ କି ବାତ୍ ମୁଖ୍ୟମନ୍ତ୍ରୀ କିଛି କହିବାକୁ ଚାହିଁଲେ ଛାତ୍ରଛାତ୍ରୀମାନଙ୍କୁ ସେତେବେଳେ ତ ଏଇ କଥାକୁ ବିରୋଧ ସେମାନେ କରିଥିଲେ, ଫେରେ ଏଇଟାକୁ କେମିତି ପ୍ରୟୋଗ କରିବେ ନା, ସେ କଥାଟା ଏତେ ସ୍ପଷ୍ଟ ହେଇନି। ସେଇ କଥା ସେ ଚାହୁଁଥିଲେ, ପିଲାମାନେ ଶୁଣୁଛନ୍ତି ନା, ମନା କରୁନାହାନ୍ତି, ପିଲାମାନେ ଶୁଣିବେ, ଯିଏ ଯେଉଁଠି ଶୁଣିବେ ଅସୁବିଧା କିଛି ନା, ସ୍କୁଲରେ ନିର୍ଦ୍ଦିଷ୍ଟ ଭାବରେ।